ये एक एक्सक्लूसिव न्यूज। पाकिस्तान क्रिकेट टीम एशिया कप ପାଇଁ ଦୁବାଇରେ ପହଞ୍ଚି ସାରିଛି, ଯେଉଁଥିରେ କି ସାହିନ ଆଫ୍ରିଦି ମଧ୍ୟ ଅଛନ୍ତି, ଯିଏକି ଏସିଆ କପ୍ରୁ ବାହାର ହେଇଛନ୍ତି ଇଞ୍ଜୁରୀ କି କାରଣ। ତଥାପି ସେ କ'ଣ ପାଇଁ ଟିମ୍ରେ ଅଛନ୍ତି, କାରଣ ସେ ଟିମ୍ରେ ଏଥିପାଇଁ ଅଛନ୍ତି ଯେ କି ତାଙ୍କର ଦୁବାଇରେ ହିଁ ରିହାବ୍ ହେବ, ଇଞ୍ଜୁରୀର ଟ୍ରିଟମେଣ୍ଟ ହେବ। ସେଥିପାଇଁ ସେ ଟିମ୍ ସହ ଟ୍ରାଭେଲ୍ କରିଛନ୍ତି ଦୁବାଇ। ଟିମ୍ ପାକିସ୍ତାନ ପହଞ୍ଚି ସାରିଛି ଏସିଆ କପ୍ ପାଇଁ ଦୁବାଇରେ, ଏବଂ ଆସନ୍ତାକାଲି ଟିମ୍ ଇଣ୍ଡିଆ ମଧ୍ୟ ଦୁବାଇରେ ପହଞ୍ଚିଯିବ ମ୍ୟାଚ୍ ଖେଳିବା ପାଇଁ। ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେଖନ୍ତୁ ଆପଣମାନେ, ଟିମ୍ ପାକିସ୍ତାନ ଦୁବାଇରେ ପହଞ୍ଚି ସାରିଛି ଏସିଆ କପ୍ ପାଇଁ, ଯେ କି ବିଗେଷ୍ଟ ମୁକାବିଲା, ଯେଉଁଠିକି ହାଇ ଭୋଲ୍ଟେଜ୍ ମୁକାବିଲା ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ଅନୁଷ୍ଠିତ ହେବ ଆମର 28 ଅଗଷ୍ଟ ଦିନ। ଏକ ହାଇ ଭୋଲ୍ଟେଜ୍ ମୁକାବିଲା, ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏସିଆ କପ୍ର ଜୋରଦାର